ଆଜି ସକାଳୁ ଉଠିଲି। ସକାଳୁ ଉଠିକି ଟ୍ୟୁସନ୍ ସାରିଲି। ଟ୍ୟୁସନ୍ ସାରିକି, ଗାଧୁଆ ପାଧୁଆ ସାରିକି ମୁଁ ଡିଏଲ୍ ଟେଷ୍ଟ ଦେବା ପାଇଁ ଯାଉଥିଲି। ତ ଅଧା ରାସ୍ତାରେ ଜଣାପଡ଼ିଲା ମୁଁ ଆଧାର କାର୍ଡ଼ ନେଇନି। ତ ତେଣୁକରି ଆଉ ଥରେ ରିଟର୍ଣ୍ଣ ଆସିଲି। ବହୁତ ବଡ଼ ଭୁଲ ହେଇଯାଇଥାନ୍ତା ଯଦି ଆଧାର କାର୍ଡ଼ ନେଇନଥାନ୍ତି। ଆଜି ଟେଷ୍ଟ ଦେଇପାରିନଥାନ୍ତି, ସିରିୟସଲି ଟେଷ୍ଟ ଦେଇପାରିନଥାନ୍ତି। ତଥାପି ମୁଁ ରିଟର୍ଣ୍ଣ ଆସିଲି। ରିଟର୍ଣ୍ଣ ଆସିକି ପୁରା ଅଧା ବାଟ ପଳେଇଥିଲି, ବହୁତ ମାନେ ପୁରା ପାଖାପାଖି ପହଞ୍ଚି ଯାଇଥିଲି। ତଥାପି ରିଟର୍ଣ୍ଣ ଆସିଲି। ଆସିକି ମୁଁ ଆଧାର କାର୍ଡ଼ ନେଇଗଲି। ଆଧାର କାର୍ଡ଼ ନେଇକି ଗଲା ପରେ ତାପରେ ସେଇଠି ପହଞ୍ଚିଲି। ପହଞ୍ଚିଲା ପରେ ଡକୁମେଣ୍ଟ ମୁଁ ଭେରିଫାଏ କରିବା ପାଇଁ ଦେଲି। ସେଇଠି ସବମିଟ୍ କଲି। ସବମିଟ୍ କଲା ପରେ ତାପରେ ସେ ମୋତେ ଗୋଟେ ଟୋକନ୍ ଦେଲେ। ଟୋକନ୍ ନମ୍ବର ଥିଲା ମୋର କେତେ କେତେ ଥିଲା? 70 ଟୋକନ୍ ନମ୍ବର ଥିଲା। ତାପରେ ସେ 70 ଟୋକନ୍ ନମ୍ବର ନେଇକି ମୁଁ ଲାଇନ୍ରେ ଛିଡ଼ା ହେଲି। ମୋର ଆକ୍ଚୁଆଲି ଫାଷ୍ଟ ଫେଜ୍ ସରିଯାଇଥିଲା ଟେଷ୍ଟର, ତ ସେକେଣ୍ଡ ଫେଜ୍ରେ ମୋର ପାଳି ଥିଲା। ତ ସେକେଣ୍ଡ ଫେଜ୍ରେ ମୋର ସେକେଣ୍ଡ ଲାଇନ୍ରେ ଥିଲା। ହେଲେ ସେ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଲା ବେଳକୁ ବହୁତ ଟାଇମ୍ ଲାଗିଗଲା, ଲେଟ୍ ହେଲା। ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲେଟ୍ ହେଇଗଲା। ତ ସାର୍ ମାନେ ଆସିଲେ। ଆସିଲା ପରେ ମୋତେ ଫାଷ୍ଟ ଡାକିଲେ, କାହିଁକିନା ମୋ ପୂର୍ବରେ ଯିଏ ଥିଲା ସିଏ ଆସିକି ଲାଇଭ୍ ଲାଇଭ୍ ଟେଷ୍ଟ ଦେଇନଥିଲା। ତାପରେ ମୁଁ ଯେତେବେଳେ ଟେଷ୍ଟ ଦେଲି, ମୋତେ ବହୁତ ଡର ଲାଗୁଥିଲା। ମୁଁ ଗଲାବେଳକୁ ବାପା ମାଆଙ୍କୁ ପ୍ରଣାମ କରିକି ଯାଇଥିଲି ଏବଂ ସାଇବାବାଙ୍କୁ ଡାକିଲି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ତାପରେ ଚଲେଇବା ଷ୍ଟାର୍ଟ କଲି। ଚଲେଇବା ଷ୍ଟାର୍ଟ କଲା ପରେ କିଛି ଡର ଲାଗୁଥିଲା। ଫାଷ୍ଟ ଟାଇମ୍ ମୁଁ ଟିକେ କିଛି ସମୟ ପାଇଁ ଇଣ୍ଡିକେଟର୍ ଦେଇନଥିଲି। ତଥାପି ଆଉ ବାକି ସବୁ ଗଲି, ଆରାମରେ ଚଲେଇଲି। କିନ୍ତୁ ଲାଷ୍ଟରେ ଯେତେବେଳେ 360 ଡିଗ୍ରୀ ବୁଲିବାର ଥିଲା, ସେ 360 ଡିଗ୍ରୀ ବେଳକୁ ଟିକେ ଭୁଲ ହେଇଗଲା। ତଥାପି ପାଦ ତଳେ ପକେଇନି, କିନ୍ତୁ ସେ ଡର ଲାଗୁଥାଏ। ତଥାପି ବୁଲେଇ ଦେଇକି ପଳେଇ ଆସିଲି, ମୋର କାର୍ଯ୍ୟ ସମାପ୍ତ କରିଦେଲି। ତ ଏଥିପାଇଁ ମହାପ୍ରଭୁ ଜଗନ୍ନାଥ, ମୋ ବାପା ମା' ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଉ ଆସିଲା ବେଳକୁ ପୁରା ରାସ୍ତା ସ୍ୱଚ୍ଛ ଥିଲା। ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର ବହୁତ ସ୍ୱଚ୍ଛ ଥିଲା ଆଉ ସ୍ୱଚ୍ଛତା ଭିତରେ ବହୁତ ଖୁସି ଲାଗୁଥିଲା। ଯେତେବେଳେ ଜଷ୍ଟ ମୁଁ ରିଟର୍ଣ୍ଣ ଯେତେବେଳେ ରିଟର୍ଣ୍ଣ ଆସୁଥିଲି, ସ୍ୱଚ୍ଛତା ଭିତରେ ରିଟର୍ଣ୍ଣ ଆସିଲା ବେଳକୁ ଅଧା ବାଟ ଯାଇଛି, ମାନେ ରିଟର୍ଣ୍ଣ ଆସିଛି, ତ ସେଇଠି ଲେଫ୍ଟ ଟର୍ଣ୍ଣ ନେଇକି ଜଷ୍ଟ ଷ୍ଟ୍ରେଟ୍ ଲାଇନ୍ ଗଲା ବେଳକୁ ଯେଉଁ ରାସ୍ତା ଆସିଲା ଓ ପୁରା ଆବଡ଼ା ଖାବଡ଼ା, ଖାଲ ଢିପ ରାସ୍ତା, ପୁରା କଚଡ଼ା। ରାଇଟ୍ ସାଇଡ଼୍ ଦେଖିଲା ବେଳକୁ ପୁରା ପୁରା ଚକ୍ ଚକ୍ ହେଇକି ସ୍ମାର୍ଟ ସିଟି ରାସ୍ତା। କିନ୍ତୁ ଏପଟେ ଆସିଲେ ଆସିଲା ବେଳକୁ ପୁରା ଖାଲ ଢିପ ଇତ୍ୟାଦି ରାସ୍ତା, ପାଣି ଜମି ଯାଇଥିଲା। ତାପରେ ଏମିତି ହେଇକି ମୁଁ ଘରେ ଆସି ପହଞ୍ଚିଗଲି। ଏଇନା ଟାଇମ୍ ହେଇଯାଇଛି 12ଟା 5। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।